ଫାଇନ୍ କାଟୁଥିଲେ, ଫାଶରେ ପଡ଼ିଗଲେ। ସାବଧାନ! ମହାମାରୀ ବେଳେ ମାତିଛନ୍ତି ମିଛ ପୋଲିସ। ଛକ ଛକରେ ବସୁଛନ୍ତି, ଫାଇନ୍ କାଟି ଫେରାର ହେଉଛନ୍ତି। ମାସ୍କ ପିନ୍ଧି ନଥିଲେ ମୋଟା ଜରିମାନା ଲଗାଇ ନକଲି ବର୍ଦ୍ଦିର ଫାଇଦା ଉଠାଉଛନ୍ତି ଆଉ ପୋଲିସ ପୋଷାକର ଜାଲ ବିଛାଇ ବଡ଼ ବଡ଼ ଶିକାର କରୁଛନ୍ତି। ତେବେ ପୋଲିସ ଏସ୍ଆଇ ସାଜି ଚାଲାଣ କାଟି ଚକମା ଦେଉଥିବା ଲେଡି ଲୁଟେରା ପୋଲିସ ହାତରେ ଧରାପଡ଼ିବା ପରେ ଉତୁରି ଯାଇଛି ଚୋରି ନିଶା। କରୋନା ପାଇଁ କଟକଣା ଲାଗିଥିବା ବେଳେ ମାସ୍କ ନ ପିନ୍ଧିଲେ ଫାଇନ୍ କାଟୁଛି ପୋଲିସ। ଆଉ ଏହି କଟକଣାର ଫାଇଦା ନେବାକୁ ରାଜଧାନୀ ଦିଲ୍ଲୀରେ ମାତିଛନ୍ତି ନକଲି ପୋଲିସ। ରାସ୍ତାରେ ଯାଉଥିବା ଲୋକଙ୍କ ମାସ୍କ ଚେକିଂ କରିବା ସହ ଯିଏ ପିନ୍ଧି ନଥାଏ, ତାଙ୍କଠାରୁ ସଙ୍ଗେ ସଙ୍ଗେ ଚାଲାଣ ବହି ଖୋଲି ଫାଇନ୍ କାଟନ୍ତି ନକଲି ଏସ୍ଆଇ ତମନ୍ନା ଚାହାନ। ପୋଲିସ ବର୍ଦ୍ଦିର ବଡ଼ ଫାଇଦା ଉଠାଇବାକୁ ସେ ବିନା ମାସ୍କଧାରୀଙ୍କ ପାଖରୁ 500 ଟଙ୍କାର ଜରିମାନା କାଟି ଫେରାର ହୋଇଯାଆନ୍ତି। ତେବେ ପୋଲିସ ପୋଷାକ ପିନ୍ଧିଥିବା ଲେଡି ଲୁଟେରା ତମନ୍ନାଙ୍କୁ ଅସଲି ପୋଲିସ ଦେଖିଲେ ବି ଚିହ୍ନି ପାରିବେନି, କାରଣ ଲୋକଙ୍କ ସାମ୍ନାରେ ସାହସର ସହ କଥା ହେବାର ଢଙ୍ଗ ସହ ନିଜ ପୋଷାକରେ ଲେଖିଛନ୍ତି ନେମ୍ ପ୍ଲେଟ୍, ଯେମିତିକି କେହି ବି ତାଙ୍କ ଉପରେ ସନ୍ଦେହ କରିବେନି। ହେଲେ ଚୋରର ଘର ସବୁବେଳେ ଆଲୁଅ ନଥାଏ। ବୁଧବାର ଦିନ ଚାଲାଣ ବହି ସହ ନକଲି ବର୍ଦ୍ଦି ପିନ୍ଧି ତମନ୍ନା ଶିକାର ପାଇଁ ବାହାରି ଯାଇଥିଲେ ବି ସେଦିନ କିନ୍ତୁ ଲୋକଙ୍କୁ ଫସାଇବା ବଦଳରେ ନିଜେ ଫସି ଯାଇଥିଲେ। ଜଣେ ଲୋକଙ୍କୁ ଅଟକାଇ ମାସ୍କ ପାଇଁ ଫାଇନ୍ କାଟୁଥିବା ବେଳେ ବ୍ୟକ୍ତି ଜଣକ ଓଲଟି ତମନ୍ନାକୁ ପ୍ରଶ୍ନ କରିଥିଲେ, ଆପଣଙ୍କ ମାସ୍କ କାହିଁ ବୋଲି। ନିଜେ ମାସ୍କ ନ ପିନ୍ଧି ଲୋକଙ୍କୁ ନିୟମର ପାଠ ପଢ଼ାଉଥିବା ଫେକ୍ ପୋଲିସ ଉପରେ ସନ୍ଦେହ ହେବାରୁ ବ୍ୟକ୍ତି ଜଣକ ତୁରନ୍ତ ସ୍ଥାନୀୟ ଥାନାରେ ଏ ବାବଦରେ କହିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା ଆଉ ନକଲି ପୋଲିସର ଅସଲି ଚେହେରା ସାମ୍ନାକୁ ଆସିଥିଲା। ମାସ୍କ ପାଇଁ ଫାଇନ୍ କାଟୁଥିବା ମହିଳା ଜଣକ ପୋଲିସ ନଥିଲେ, ବରଂ ଥିଲେ ଜଣେ ଲେଡି ଲୁଟେରା।